টোটা দেখি দেবো কার গোটে আক্সিডেন্ট ହେଇକି ପୁରା ମୁଣ୍ଡ ଖରାପ ପିଛା ପିଛା ଲାଗିଛି। ଆଉ ମଦ ଖାଇବନି ଓ ଭାଇ ଆଉ ମଦ ଖାଇବନି ଆହୁରି ଖାଇବା ଦରକାର ସେ ମଦ ନିପି ଦିଅ ଏ ଭାଇ ଆଉ ଗୋଟେ ନିପି ନିଅ ନହେଲେ ଚାଉଳ ଟିକେ ନିଅ ଓ ଭାଇ ଇଆଡ଼େ ଦେଖ ଇଆଡ଼େ ଚାଉଳ ଟିକେ ନିଅ ଚାଉଳି ଆଜ୍ଞା ମରୁନୁ ଯେ ଆଜ୍ଞା ଶୋଇ ପଡେ ଚକା ତଳେ ଶୋଇ ପଡେ କାଲି ସକାଳେ ବ୍ରେକିଂ ନ୍ୟୁଜ୍ ବାହାରିବୁ ତୁ ଶୋଇ पैसा खाई बस पड़ो आज पार्टी आई उठिब केते पाइछ तले सोई पड़े
ବାବୁ ନା ସାଇକୁ ଉଠେଇ ଦିଅ କିଏ ଶୋଇ ପଡୁ ତାପରେ ହଁ ହଁ ପଛରେ ଆମେ ପଥର ଧରି ଠିଆ ହବୁ ପଛରେ ପଥର ଧରି ଠିଆ ହବୁ ପଥର ଧରି ଠିଆ ହେଇଛୁ ଏଇଠି ଭାଇ ସେଇଠି